ସମଗ୍ର ଦେଶର ଇକୋନୋମିର 4% ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିବ, ସେଭଳି ଏକ ସ୍ଥିତି ନେଇକି ଆମେ ଚାଲିଛେ। ଏବଂ 0.5 ଟ୍ରିଲିୟନର ଯେଉଁ ଟାର୍ଗେଟ୍ ଆମେ 2027ରେ ନେଇକି ଚାଲିଛୁ, ମୁଁ ଭାବୁଛି ସେଥିରେ ବି ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଦେଖନ୍ତୁ, ଗୋଟେ ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା, ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାର ଆବଶ୍ୟକତା ଅଛି। ଆମେ ଯେଉଁ ବିକାଶର ଯେଉଁ ଲମ୍ବା ଟାର୍ଗେଟ୍ ନେଇକି ଚାଲିଛୁ, ତେଣୁକରି ତାକୁ ଆଖି ଆଗରେ ନେଇକି ଚାଲିବାକୁ ହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟାପକ ସହାୟତା ଦରକାର, ସେଥିପାଇଁ ଓଡ଼ିଶାର ପ୍ରମୁଖ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭେଟିକି ସେ ବାବଦରେ ଅବଗତ କରାଇଛନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଏକ ଭିନ୍ନ ଆକର୍ଷଣ ଅଛି। ଓଡ଼ିଶା ପ୍ରଦେଶ ପ୍ରତି ସବୁବେଳେ ସେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଆମର ଗ୍ରୋଥକୁ ବି ଆଗକୁ ନେବା ପାଇଁ, ଆମର ଇକୋନୋମି ଗ୍ରୋଥ ହଉ କି ସୋସିଆଲ ଗ୍ରୋଥ ହଉ, ତାକୁ ଆଗକୁ ନେବା ପାଇଁ ତାଙ୍କର ସବୁ ପ୍ରକାର ସହଯୋଗ ରହିବ, ଏ ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ଏ କଥାରେ ଓଡ଼ିଶା ପ୍ରଦେଶର ସବୁବେଳେ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଦେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି ଅଧିକ ଗୁରୁତ୍ୱ ଆମେ ଯେତେବେଳେ ପାଉଛୁ, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ସବୁଠୁ ଭଲ ପରିଣାମ। ଯଦି କୁହାଯାଏ, ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ପରିଣାମ। ଦେଖନ୍ତୁ, ଏଏସ୍ଆଇ ଡିଜି ଏବଂ ତାଙ୍କର ଅନ୍ୟ ବରିଷ୍ଠ ଅଧିକାରୀମାନେ, ସେମାନେ ଓଡ଼ିଶାରେ ଆସିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବିଭିନ୍ନ ସ୍ଥିତି ବାବଦରେ ସମୀକ୍ଷା କରିଛନ୍ତି ଏବଂ ରତ୍ନଭଣ୍ଡାରର କାମର ଅଗ୍ରଗତି ସମ୍ପର୍କରେ ବି ସମୀକ୍ଷା କରିଛନ୍ତି। ଗର୍ଭଗୃହରେ ଯାହା ଯାହା ଆବଶ୍ୟକୀୟ ମରାମତି ଯେଉଁଟାକି ରଥଯାତ୍ରା ସମୟରେ ହୁଏ, ସେ ବାବଦରେ ବି ସେମାନେ ସବୁ ପ୍ରକାର ସମୀକ୍ଷା କରିଛନ୍ତି। ତେଣୁକରି କେତେ ଭଲ ଭାବରେ ଆମେ ଆମର ଏଇ ପବିତ୍ର ପୀଠର କନଜରଭେସନ କରିପାରିବା, କୌଣସି ପ୍ରକାର କ୍ଷତି ନ ହେବ, ଷ୍ଟ୍ରକ୍ଚରାଲ କ୍ଷତି ନ ହେବ, ସେ ବାବଦରେ ଯାହା ଯାହା ଆବଶ୍ୟକତା କରିବା ପାଇଁ ସେ ବାବଦରେ ଏଏସ୍ଆଇ ଡିଜି ନିଜେ ତାର ସମସ୍ତ ସମୀକ୍ଷା କରିସାରିଛନ୍ତି। ଏବଂ ଆମର ଯେଉଁ ଆବଶ୍ୟକତା ମନ୍ଦିର ଦୃଷ୍ଟିକୋଣରୁ, ସେ ବାବଦରେ ବି ମୁଖ୍ୟ ପ୍ରଶାସକ ମନ୍ଦିରର ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ କରାଇଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଆଉ ଏଏସ୍ଆଇ ଡିଜିଙ୍କ ଭିତରେ ଗୋଟେ ବିଶଦ ଆଲୋଚନା ବି ହେଇସାରିଛି। ତେଣୁକରି ମନ୍ଦିରର ଯାହା ଆବଶ୍ୟକତା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ତାଙ୍କର ଯାହା ଆବଶ୍ୟକତା ଏଏସ୍ଆଇର, ସେ ସମସ୍ତ କଥାକୁ ଏକା ସାଙ୍ଗରେ କୋଲାବୋରେଟ୍ କରିକି ମନ୍ଦିରର ସମ୍ପୂର୍ଣ୍ଣ କନଜରଭେସନ ପାଇଁ, ମନ୍ଦିରର କୌଣସି ପ୍ରକାର ଯେମିତି ଷ୍ଟ୍ରକ୍ଚରାଲ କ୍ଷତି ନ ହେବ ଆଗାମୀ ଦିନମାନଙ୍କରେ, ସେଥିପାଇଁ ଯାହା ଟେକ୍ନୋଲୋଜିରେ ଆଡପ୍ଟ କରିବା କଥା ତାକୁ କରାଯିବ ବୋଲି ସେ ବୈଠକର ନିଷ୍କର୍ଷ ବାହାରିଛି। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ଯେଉଁ ରତ୍ନଭଣ୍ଡାର ଯେଉଁ ପ୍ରକ୍ରିୟା ସରିଲା ପରେ ବାକି ଗୁଡ଼ିକ ଯାହା ଅଛି ତାହାର ବି ସେମାନେ ଇନ୍ସପେକ୍ସନ ସାଇମଲ୍ଟେନିୟସଲି କରିବେ ଏବଂ ଯାହା ଯାହା ଯେଉଁଠି ଆବଶ୍ୟକତା ଅଛି ତାକୁ ସେ ଅନୁଯାୟୀ ଉପଯୋଗ। କିନ୍ତୁ ମରାମତିର କାମ ପାଇଁ ଏବେ ସମୟ ଦିଆଯାଉ ନାହିଁ ତାଙ୍କୁ। ଯେବେଠୁ ଆମର ଠାକୁର ଚାପକୁ ବାହାରିଲେଣି, ସେବେଠାରୁ ମରାମତିର କାମ ବନ୍ଦ ଅଛି, କାହିଁକିନା ମନ୍ଦିରର ନୀତିକାନ୍ତିକୁ କୌଣସି ପ୍ରକାର ବାଧାପ୍ରାପ୍ତ କରିକି ତ ମରାମତି କରାଯାଇପାରିବ ନାହିଁ। ତେଣୁକରି ସେଥିପାଇଁ ମରାମତି କାମ ବନ୍ଦ ଅଛି। ଠାକୁର ପୁଣି ଥରେ ପହଣ୍ଡି ହେଇକି ରଥକୁ ବାହାରିଲା ପରେ ମରାମତିର କାମ ଆରମ୍ଭ ହେବ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ, ନୀଳାଦ୍ରି ବିଜେ ପୂର୍ବରୁ ଠାକୁରଙ୍କର ଆମେ ସେ ମରାମତିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ, ସେଇଭଳିଆ ଏକ ଲକ୍ଷ୍ୟ ସ୍ଥିର କରିବୁ।